ହାତରୁ ମେହେନ୍ଦିର ଦାଗ ଲିଭିନି ଆଉ ଏପଟେ ସବୁଦିନ ପାଇଁ ଅଲବିଦା କହିଲା ନାହାନ୍ତି। ହଁ ଆଜ୍ଞା, ବାହାଘରକୁ ମାତ୍ର ଦେଢ଼ ମାସ ପୁରିଥିଲା, ହେଲେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଘଟିଗଲା ଏକ ବଡ଼ ଘଟଣା, ଆଉ ଏହି ଘଟଣା ପାଇଁ ପୁରା ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି। ନୂଆକରି ପାହା ହୋଇଥିଲେ ଜଣେ ଯୁବକ, କିନ୍ତୁ ସଂସାର ଗଢ଼ିବା ପୂର୍ବରୁ ହସଖୁସିର ସଂସାରଟା ଉଜୁଡ଼ିଗଲା, ଆଉ ନବବଧୁ ସାଜି ଆସିଥିବା ନୂଆ ବୋହୂଟା ସବୁଦିନ ପାଇଁ ଆଖି ବୁଜିଦେଲା। ହଁ ଆଜ୍ଞା, ସ୍ତ୍ରୀକୁ ହରାଇ ବିଚରା ସ୍ୱାମୀଟା ଯେମିତି ପାଗଳ ପ୍ରାୟ ହୋଇଯାଇଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ସରତ ଥାନା ଅଧୀନ ରାଣୀପୋଖରୀ ଗାଁରେ ଘଟିଯାଇଛି କିଛି ଏମିତି ହୃଦୟ ବିଦାରକ ଘଟଣା। ବନ୍ଧୁ, ଗ୍ରାମର କେଦାର ବାରିକ ଫୁଲବାଡ଼ି ଅଞ୍ଚଳରେ ଦେଢ଼ ମାସ ପୂର୍ବରୁ ନାନ୍ଦି ବାରିକ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ, କିନ୍ତୁ ବିଧିର ବିଧାନ ବୋଧେ ଥିଲା କିଛି ଅଲଗା। ବୈବାହିକ ଜୀବନ ଆରମ୍ଭ ନ ହେଉଣୁ ସ୍ତ୍ରୀର ଜୀବନ ଚାଲିଗଲା। କିଏ ବା ଜାଣିଥିଲା ଏମିତି ଘଟଣା ଘଟିଯିବ ବୋଲି। ପୁରା ରିପୋର୍ଟ ହିସାବରେ ବିଳମ୍ବିତ ରାତିରେ ତୁହେଁ ଘର ଭିତରେ ଶୋଇଥିଲେ, କିନ୍ତୁ ଅଜାଣତ ଭାବରେ ଘରର କବାଟ ଦେବାକୁ ଭୁଲି ଯାଇଥିଲେ, ଆଉ ଏତିକି ବେଳେ ଜମ ରୂପରେ ଗୋଟିଏ ସାପ ଆସି ତାଙ୍କ ଜୀବନକୁ ଯେମିତି ନେବା ପାଇଁ ଜଗି ବସିଥିଲା, ଆଉ ଏତିକି ବେଳେ ନାନ୍ଦୀଙ୍କ ହାତକୁ ଚୋଟ ମାରି ସାପଟି ପଳାଇ ଯାଇଥିଲା। ଏହାପରେ ସେମାନେ ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତାଙ୍କ ବାହାରକୁ ଯାଇଥିଲେ ପରିସ୍ରା ପାଇଁ, ପରିସ୍ରାକୁ ଯାଇକିରି ଶୋଇପଡ଼ିଲା। ସେ 5-10 ମିନିଟ୍ ଭିତରେ ସେ ଗୋଟେ କାମୁଡ଼ିଲେ ବୋଲି କହିଲେ, ତାପରେ ଚିହ୍ନଟା ଦେଖିଲା ବେଳେ ସାପ କହିକିରି ବାନ୍ଧିଥିଲେ, ବାନ୍ଧିକିରି ତାପରେ ଗଲେ ରାଉଡ଼ିଆ ପାଖକୁ, ରାଉଡ଼ିଆ ଦେଖିଦେଇଛି, ଆଉ ସିଏ କହିଲା ଯେ ସାପ ନାହିଁ ବୋଲି ଏ ବାନ୍ଧଟାକୁ ଖୋଲିଦେଇଛି। ଏବେ ଖୋଲିଦେଲା ପରେ ଭଣିକର ବେଶୀ ଟିକେ ସିରିୟସ୍ ହେଇଗଲା, ତାପରେ ଆମେ କହିଲେ ଯେ ମେଡ଼ିକାଲ ନେଇଯିବା। ତାପରେ ଡାକ୍ତରକୁ ଦେଖାଇଲା ପରେ ସେ ଡାକ୍ତର କହୁଛି ଯେ ସାପ କଣରେ ପେସେଣ୍ଟ ଆଉ ନାହିଁ ବୋଲି ଆମକୁ ରିପୋର୍ଟ ଦେଇଛନ୍ତି। ଗୋଟେ ରାତି ବାହାରକୁ ବାହାରିଲା ବେଳେ ଶୋଇଲା ବେଳେ ସାପ କାମୁଡ଼ିଲା। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।